ତାଳ କୁଣ୍ଡୁଆ। ଶିବୁନ ବର୍ତ୍ତମାନ ଆସିଗଲେଣି। ଆମେ 2 ଜଣ ଯାଉଛୁ, ବାଣ ନେଇକି ଆସିବୁ। ନା ଜୟ, ସେମିତି ହବନି। ତୁ ସବୁ କଥା ଜିଦି କଣ କରୁଛୁ ମ? ହାଁ, ସବୁ କଥା ଜିଦି କରୁଛୁ। ଚାଲ ଚାଲ ଚାଲ, ଆମେ ଯାଉ, ଆମେ ସାଙ୍ଗେ ସାଙ୍ଗେ ନେଇକି ଆସିବୁ। ଆମେ ବର୍ତ୍ତମାନ ରେଡି ଅଛୁ ଯିବା ପାଇଁ, ବାଣ ଆଣିବା ପାଇଁ। ଆଉ ଜାଗାର ନାଁଟା କହିବିନି, କାଳେ ସୁବିଧା ଅସୁବିଧା ହବ। ଆମେ କାହିଁକି ନାଁ ଭାଗ ନା, ନାଁଟା ନାଇଁ। କହିବାନି। ଆମେ ଯିବା ଆଉ ଆଣିବା ଆଉ। ବାଣ ଯାଇ ନେଇ ଆସିଲେ ହେଲା ଆମର ଆଉ ନା କଣ? ହାଁ? ସେତିକି ତ ଦରକାର। ଠିକ ଅଛି, ଓକେ, ଭଲ କର। ସ୍କୁଟି ଏକ ଥାଉ। ହୁଁ, ସ୍କୁଟି ଥାଉ। ଆସ, ସେ ବ୍ୟାଗ୍ ଦେଇଦେବେ ତ? ଠିକ ଅଛି। ଆମର ବେଶୀ ଆଣିବାର ନାହିଁ। ନା, ଅଳ୍ପ ଆଣିବା। ଆମେ ଅଳ୍ପ ଆଣିବା ଆଉ, ଖାଲି ଟିକେ ବେସିକ ଜିନିଷ, ପୁଅ ପାଇଁ ଟିକେ ଝରଝରି ଫରଝରି, ଧବଧବି। ମାନେ ଯୋଉଟା ଫୁଟୁ ନଥିବ ଆଉ। ଯୋଉଟା ଫୁଟୁ ନଥିବ, ଖାଲି ଯୋଉଟା ଲାଇଟ୍ ହଉଥିବ ସେଇଟା। ଫୋନ୍ ଆସିଲାଣି ବୋଧେ? ହଁ, ଆମର ଠିକ ଅଛି, ଫୋନ୍ ଅଛି। ମୁଁ ବସ ବସ ବସ, ପଳେଇବା। ଚାଲୁ ଆମେ ଆଜି ବାଣ ପାଇଁ। ସକାଳୁ ଉଠିକି ଆଗେ ଦେ ବାଳୁଙ୍ଗା ଆଉ ବଣ୍ଟି ପତ୍ର 9.15। ଇଏ ଆସିଥିଲା ଆଜି ପହିଲା ଶ୍ରାଦ୍ଧ, ଓଡ଼ିଆ ସଂସ୍କୃତିର ଗୋଟେ ମହାନ ପର୍ବ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆମେ ବର୍ତ୍ତମାନ ଯାଉଛୁ, ଆମ ଏ ପାଖ ଏରିଆ ଗୋଟେ ଅଛି ଯୋଉଠିକି ବାଣ ଟିକେ ଶସ୍ତାରେ ମିଳେ ଆଉ ଭଲ ବାଣ ମିଳେ। ଆମେ 2 ଜଣ ଯାଉଛୁ, ସେଠୁ ବାଣ ନେଇକି ଆସିବୁ। ଆପଣ ବାଣ ଆଣିବେ ନା ଖାଲି ବୁଲିବାକୁ? ବାଣ ଟିକେ ଆଣିବି। ମୁଁ ତ ବାଣ ଫାଣ ଏତେ ଫୁଟେଇବାକୁ ଭଲ ପାଏ ନା। ତଥାପି ଟିକେ ଦେଖିବି, ଏଇ ଯୋଉ ଗୋଟେ କ'ଣ ବାହାରିଛି ସିକ୍ରେଟ୍ ବମ୍, ସେଇଟା କାଲି ଲଗେଇ କବାଟ ଠୋ ଠା କିନି ଫୁଟୁଛି। ସିକ୍ରେଟ ବମ୍ ମାନେ ଜଣା ପଡୁନଥିବ ବମ୍? ନା, ସିକ୍ରେଟ୍ ବମ୍। ସିଗାରେଟ। ହଁ, ସିଗାରେଟ୍ ବମ୍, ଏଇଟା ଆଣିବା ଆଉ। ଚାଇନାରୁ ଆଉଛି। ଚାଇନାରୁ? Cigarette bomb. ନା, ଏଟା ଆମର ହୋମମେଡ୍, ଆମ ଏ ଲୋକାଲରେ ମିଳୁଛି ଏ ଜିନିଷଟା। ଆପଣ ତ ସବୁ ଦେଶୀ ଆଉ। ଆମର ସବୁ ଆଜ୍ଞା ଦେଶୀ। ମୁଁ ବେଳୁରୁ କହିଛି ଆଜ୍ଞା, ଆମେ ଓଡ଼ିଆ ଛୁଆ, ପଖାଳ ଖାଇକି ବଢିଛୁ ଆଉ ଦେଶୀ ଖାଇଛୁ ଆଜ୍ଞା। ଠିକ ଅଛି, ଆମେ ସେ ଜାଗା ଯାଇ ପହଞ୍ଚି ଯାଉ, ସେଠି ଆପଣଙ୍କୁ ଦେଖେଇବୁ କୋଉ ଭଳିଆ ସବୁ ବାଣ ହେଇଛି। ଆମେ ଯାଉଛୁ, ପୁରା ଧୀରେ ଧୀରେ ଗାଡି ଯାଉଛୁ। ଗାଡି ଆମର ପୁରା ଦେଶୀ ଷ୍ଟାଇଲରେ ଚଲେଇବ। ହଁ, ଗାଡି ବି ଦେଶୀ ଷ୍ଟାଇଲ। ଆଉ ଆମେ ପହଞ୍ଚି ଗଲେ ସେ ଜାଗାରେ ଆମେ କଥା ହେଇଯିବା ଆଉ, ନା କଣ? ଗାଡି ଆମର ଦେଖନ୍ତୁ 23 24 ଚାଲୁଛି। ହଁ, ଗାଡି ପୁରା ସ୍ଲୋ, ସବୁବେଳେ ଆମର ଗାଡି ସ୍ଲୋ। ଗାଡି ଧୀରେ ଚଲେଇବାର ନାହିଁ ଭାଇ, ଖସିବାର ନାହିଁ, ନା କଣ? କାହାର ଗୋଟେ କଣ ଗଳି ପଡିଛି? ବାଟରେ ଗୋଟେ କ'ଣ ପଡ଼ିଛି, ଆମ ନଜରରେ ପଡ଼ିଲା। ଆମେ ସେଇଟାକୁ ଟିକେ ତର୍ଜମା କରିବୁ ଆକ୍ଚୁଆଲି ସେଟା କ'ଣ ପଡ଼ିଛି। କାହାର କାଳେ ହଜି ଯାଇଥିବ, କ'ଣ କରିଥିବ, ଆମେ ପାଇକି ତାକୁ ଫେରେଇ ପାରିବୁ। ଏଇଆ ହେଉଛି ଉଦ୍ଦେଶ୍ୟ ଦେଖିବାର, ଆଉ ନହେଲେ ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ମୁଁ ଭାବୁଛି ନା କିଏ ଏଟା ବରା ଖାଇକି। ଏଟା ବରା ଖାଇକି ଗଳେଇ ଦେଇଛି, ଆମେ ଜାଣିପାରିଲୁନୁ। ବରା ଖାଇକି ପକେଇକି ବେକାର ବେକାର। ବରା ନେ, ସକାଳୁ ସକାଳୁ ଗୁଲୁଗୁଲା ଖାଇଥିବ। ଗୁଲୁଗୁଲା ନହେଲେ, ହଁ, ବରା ଗୁଲୁଗୁଲା ତ ଦେଖେଇ ସକାଳୁ ଦିଅ, ମିଳେ ଦେଖେଇ ଆମ ଦିଅ। ପଟେ। ଏଠି ଦେଖେଇ ମୁଁ ଦେଖେଇ ଦଉଛି ଆପଣଙ୍କୁ, ରୁହନ୍ତୁ। ଦୀପାବଳି ଗୋଟେ ଭଲ ଜିନିଷ କଣ ମିଳିଲା? ଜଣେ କିଏ ଗୋଟେ ବରା ଖାଇକି ସକାଳୁ ପକେଇ ଯାଇଛି। ତାପରେ ଇମିଜ ଷ୍ଟାଇଲରେ ପଡିଛି, ଜଣା ପଡୁଛି କଣ ପଡି ପଡିଛି ତାର। କିଛି ନାହିଁ। କିଛି ନାହିଁ। ଜରି ଭିତରେ କାଗଜ, ବରା ଜରି। କେତେ ଭିଡ଼ ଆଜି, ମାନେ ଆଲୋକର ପର୍ବ ଆଜି, ଓଡ଼ିଶାର ବଡ଼ ପର୍ବ ଇଏ। ଆଜିରେ ବହୁତ ବାଣ ଅଛି, ହରେକ ପ୍ରକାର ବାଣ ବିକ୍ରି ହେଉଛି। ଗୋଟେ ଲୋକ କିଣା ବିକା କରୁଛନ୍ତି, ଦୋକାନ ବି ପଡ଼ିଛି ବହୁତ। ଗାଡ଼ି ବି ଚଲେଉନି, ଏତେ ଲୋକ ହେଇଯାଇଛନ୍ତି, ବହୁତ ଜାମ୍। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଗୋଟେ ଜାଗାରୁ ବାଣ ନେବା ପାଇଁ। ସେଠି ଟିକେ ସେ ଭାଇଙ୍କ ସାଙ୍ଗରେ କଥା ହେବା, ତାଙ୍କୁ କହିବା କାଳେ ଟିକେ କହିଦିଅ ଭାଇଙ୍କୁ ଟିକେ ଖାଲି ଜଷ୍ଟ, ଆଉ ତାଙ୍କୁ ଟିକେ ସେ ଟିକେ କହିବେ କେମିତି କ'ଣ ବାଣ ତିଆରି ହେଉଛି, ଖାଲି ଟିକେ ତାଙ୍କ ସାଙ୍ଗରେ କଥା ହେବା। ବାଣଟା କୋଉ ପ୍ରୋସେସ ହଉଛି, ଭଲ କ୍ୱାଲିଟି ହଉଛି, ହୋମମେଡ୍ ରେ ବି ହଉଛି ବାଣ। ସବୁ ହୋମମେଡ୍, ଦେଶୀ। ଦେଶୀ, ସେଇ ନାଗି ଆମେ 25 କିଲୋମିଟର ଆଇଲୁ। ଠିକ ଅଛି, ଆମେ ଟିକେ ଦେଖିବା ବର୍ତ୍ତମାନ କେମିତି ହଉଛି କ'ଣ। ଆସନ୍ତୁ ଟିକେ ପଚାରିବା। ଦେଖନ୍ତୁ ଭାଇ, ଟିକେ କୁହନ୍ତୁ କେମିତି କ'ଣ ଏଇଟା ତିଆରି ହଉଛି, ଏଇ ଯୋଉ ବାରଟାଟା। ମାନେ କୋଉ କୋଉ ଜିନିଷ ମିଶିକି ତିଆରି ହେଉଛି ଏଇଟା? ନାଇଁ, ନା, ମୁହଁ ଦେଖା, ମୁହଁ ଦେଖା, କେବଳ ଏଇଟା ରହିବ। କାଳିଆ ନାହିଁ, କାଳିଆ ଦେଖ। ଆଉ କହୁନା ଭାଇ, କୁହ ତୁମେ। ତମେ ଟିକେ ଜାଣିଛ, କହୁନା, ମୁହଁ ଦେଖ ନା, କୁହ ସେଇଟା କଣ ତିଆରି ହଉଛି? କହିଦିଅନ୍ତୁ ଟିକେ, ବାର୍ତ୍ତା ଫାର୍ତ୍ତା କୋଉଠି ତିଆରି ହଉଛି। ମୁହଁ ଦେଖେଇବନି, ଖାଲି କହିବ। କହୁନା, କହୁନା ଭାଇ, କୁହ। ମୁଁ ଏଇଟା ଦେଖୁଛି, ଏସବୁ କିଛି ଏଇ ଯୋଉଟା ତିଆରି ହଉଛି। ସବୁ ତିନି ଚାରି ପ୍ରକାର ମସଲା କିଣିବାକୁ। କହୁନା, କଣ କଣ ମସଲା? ଏଇ ସିଲିଭର ଗୁଣ୍ଡ, ଲୁହା ଗୁଣ୍ଡ। ଟିକେ ଆସୁନାହାନ୍ତି ଏଇଠି ପାଖକୁ ଆସ, ଶୁଭିବନି ବା। ଭାଇ, ଟିକେ ସାଇଲେଣ୍ଟ। ସିଲିଭର ଗୁଣ୍ଡ, ଲୁହା ଗୁଣ୍ଡ। ସିଲଭର ଗୁଣ୍ଡ, ଲୁହା ଗୁଣ୍ଡ, ବାଲି ଫାଲି ମିଶୁଛି ନା? ବାଲି ଯୋଉଟା ଡୁପ୍ଲିକେଟ ହଉଛି, ବାଲି ମିଶୁଛି। ଏଠି କିନ୍ତୁ ଦେଶୀ। ଓହୋ। ଆଉ ସବୁ ରେଟ୍ ରେ କେତେ କଣ ରହୁଛି? ସୁନାବତୀ ଧବଧବୀ। ଭାଇ, ଏଇ ଯୋଉ ଧବଧବୀ ଗୁଡା କେତେ ରେଟ୍? ହଁ, ଏଇଟା 5 ଟଙ୍କା। ବଡଟା? ଏଇ ଯୋଉ ବଡ ବଡ? ଏଇଟା 15 ଟଙ୍କା, ସେଟା 20 ଟଙ୍କା। କୋଉଟା, ଏଇଟା 20 ଟଙ୍କା? ଓହୋ। ଡାଳ ଫୁଟୁକା। ହଁ, ଏଇ ଯୋଉ ଧବଧବୀ ଗୁଡା କେତେ ସମୟ ଜଳିବ? ଏଇଟା ଧବଧବୀ। 5 ମିନିଟ୍ ଜଳିବ। ହଁ, ତ ନେଇ ଟ୍ରାଏଲ୍ ଗୋଟେ କରିବା। ଆଉ ଶିବାକୁ ଗୋଟେ ଆଣ, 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 ଗୋଟେ ଟ୍ରାଏ କରିବା। ଠିକ ଅଛି, ଠିକ ଅଛି। ସେଇଟା ତମେ ଠିକ ଅଛି ଭାଇ। ଝାଡ଼ିକି ଆଉ। ଭାଇ ଏଇକିନା ଗୋଟେ ଲଗେଇବେ, ଧବଧବୀ ଗୋଟେ ଭିଡୁଛନ୍ତି, ସେଇଟାକୁ ଲଗେଇକି ଆମକୁ ଦେଖେଇବେ କେତେ ସମୟ ତାଙ୍କ ଧବଧବୀଟା ଜଳୁଛି। ବର୍ତ୍ତମାନ ଧବଧବୀଟା ଭିଡା ହଉଛି। ଲାଇଟଟା କଣ ଦିଆଥିଲା? ଦିଆ ଦିଅ। ଦିଆଥିଲା ଟିକେ। ବର୍ଷା ତ ହବ, ଆଉ ରାତିରେ ବାଣ ଫୁଟେଇ ହବ କି ନାହିଁ ତା ବି ଡାଉଟ୍। ଆଉ ବର୍ଷା ହବ, ବର୍ଷା ବହୁତ ହବ, ପ୍ରବଳ ବର୍ଷା ହବ। ଧାନ ପାଇଁ tension। ଟିକେ କମ, କିନ୍ତୁ ଭଦ୍ରକ, ବାଲେଶ୍ୱର। ଏଇଟା ଭାବୁନାହାନ୍ତି ଆପଣ, ଯାଜପୁର ଆମେ ସିନା କହୁଛନ୍ତି, ଏ ତ ଭଦ୍ରକ ଭିତରେ ବା ଯାଜପୁର ପଶିଛି। ଆମେ ସିନା କହୁଛନ୍ତି ଭଦ୍ରକ ଯାଜପୁର। ଏଇଟା ଧମାସରେ ହବ। ବାସ୍, ବର୍ଷା ଭାବିବ ନା କୋଉଟା ଭଦ୍ରକ, କୋଉଟା ଯାଜପୁର। ତା ମାନେ ଜବରଦସ୍ତ ବି ଏଟା ହବ। ଏଟା ହବ, ଲାଗିଯିବା। ବର୍ତ୍ତମାନ ଦେଖାଯାଉ, ଆମର ଭାଇ ଲଗଉଛନ୍ତି, ଦେଖିବା କେତେ ସମୟ ଗାଡି ଅଛି, ସିଆଡୁ ନେଇଯାଇଛି। କେତେ ସମୟ ଲାଗିବ। ସିଆଡୁ ନେଇଯିବା କି? ହଁ, ନେଇଯିବ। ହଁ, କାହିଁକି କହିଲୁ, ଗାଡି ଗୁଡା ଅଛି, ଗାଡି ଗୁଡା ଅଛି। ନା, ଧପ ନା, ଏଟା ସୁନାବତୀ। ନା, ଧପ ଧପ। କାଳିଆ, ତୁ ଗୋଟେ ଏତେ ବେକାର ପିଲା, ତୁ କହିନୁ ବାଣ ବାହାଘର ଦିଆକୁ ଅଦା ଲୋକ ନେଇ କରିବେ। ଲାଗୁନି। ପବନଟା ଦଉଛି, ପବନଟା ଦଉଛି। ଏଇଠି ବର୍ଷା ପକେଇଲେନି ନା କଣ? ଗଳେଇଲେନି, ପଳେଇଲେନି। ବର୍ଷା ହବ ବା। 24-25 ଦିନ ହବ। ଆଜି ଆରମ୍ଭ, କାଲି ଛାଡ଼ିବ, କାଲି ଛାଡ଼ିବ, କାଲି। ନା, ପାଗ ଦେଖ, ଏଇ ବାଣ ଫୁଟା ପାଇଁ ବର୍ଷାଟା ଠିକ୍ ପାଗ ଦେଖେଇଥିଲା କରିବା ପାଇଁ ନଷ୍ଟ। ପକେଇଲା ତ ଏଇନା। ହଁ, ପକେଇଲା। କାଲି କାହିଁକି? କାଲି ପାଗଟା ଲାଗୁନି ନା? ପବନ ଦଉଛି। ପବନ ଦଉଛି ଆଉ। ଧାନ ଗୁଡା ପବନ, ଧାନ ହଉଛି ରଖିବା, ଧାନ ଯୋଉ ସବୁ ହେଇଯାଇଥିଲା ଗଜରା ମାରିକି। 70 ହବ ଆମ ଧାନ। ଆମର ପବନ ପବନ ହେଲେ ଆମର ନାହିଁ, ବାଲେଶ୍ୱର, ଭଦ୍ରକ ପାଖାପାଖି ଆମେ ଅଛନ୍ତି। ହଁ, ଯାହା ଆମେ ଜଳିଲା। ମଝିରେ ରହିଛନ୍ତି ଆଉ। ଇଏଟା ଧମାସଟା ଆମ ହଁ, ଲାଗିଗଲା। ନା, ବର୍ଷା ହେଲାଣି, କିଣିବନି। ସେଇଠି ଲଗାଉନ। ଗାଡିଟା ଅଛି, ପେଟ୍ରୋଲଟା। ଦେଖିବା କେତେ ସମୟ ଜଳୁଛି। ଏଇ ଲାଗିଲା ଏଟା ନାଇଁ କି? ଆରେ, ତଳକୁ, ତଳକୁ, ତଳକୁ କରିଦିଅନ୍ତୁ, ତଳକୁ। ବହୁତ ସମୟ ଧରିକି ଜଳୁଛି, ଭଲ ଜଳୁଛି। ଭାଇ ଯୋଉ କଥା କହିଲେ, ବହୁତ ସମୟ ଜଳୁଛି, ବଢିଆ, ମାନେ ବଢିଆ ଜଳୁଛି, ବହୁତ ସମୟ ଜଳୁଛି, ବହୁତ ସମୟ ଧରି। ହଁ ଭାଇ, ଆଉ ଟିକେ ତଳକୁ ତଳକୁ କରିଦିଅନ୍ତୁ ଭାଇ, ଆଉ ଟିକେ ତଳକୁ। ବହୁତ ସମୟ ସେ ଜଳୁଛି, ବଢିଆ ଜଳୁଛି ବହୁତ ସମୟ। କେତେ ସମୟ ଲାଗିଯିବ? ଆଉ ଅଧାଟା। ଆଉ ମୁଁ ଫୁଲଟା ଆଣିଛି। ସେଇଟା ସେ ଯୋଉଟା 15 ଟଙ୍କିଆ ଲେଖା, ସେଟା କଣ ବହୁତ ସମୟ, ଆହୁରି ଅଧିକ ସମୟ ଜଳିବ ନା? ସେଇଟା 15 ଟଙ୍କିଆ। କିନ୍ତୁ ଆମେ ଓହୋ, ସରୁନି ଆଉ। ଠିକ କଥା କହୁଥିଲେ ଭାଇ। ଡାଉ ଟିକେ ତଳକୁ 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 ଟିକେ କରିଦିଅନ୍ତୁ। ହଁ, ବାସ୍ ବାସ୍। ବହୁତ ସମୟ ଧରି ଜଳୁଛି, ବହୁତ ବଢିଆ। ହଁ, ବଢିଆ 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 ଭାଇ ଜଳୁଛି। ମତେ ଖାଲି ଗୋଟେ କଥା ଭାଇ କୁହନ୍ତୁ, ଏଇ ଯୋଉ ବାଣ ଗୁଡ଼ା ଆଜି ମନେକର ବଳିବ କି ଇଏ ହବ, ସେ ବାଣ ଗୁଡ଼ା କଣ ହବ? ପୁଣି ନଷ୍ଟ ହବ ସେଟା, ଆଉ ଆର ବର୍ଷକୁ କିଛି ରହିବ ନାହିଁ, ନାଇଁ କି? ସେଟା ୱେଷ୍ଟ ହେଇଗଲା ଜାଣିକି ଏକ ପ୍ରକାର, ନାଇଁ କି? ଶିବୁନ ତାର ଏଠି ଗଣିଲାଣି। ନା, ମୁଁ ନେବି ବୋଲି ଗଣୁନି। ଆଉ? ନେବି ବୋଲି ଗଣୁନି, କିନ୍ତୁ କଣ କହିଲେ, ଯୋଉ ଟିକେ ସାହାଯ୍ୟ କରିଥିଲି। ଆଉ ଭଲ ଲାଗୁଛି ଏଗୁଡ଼ା। ଆମର ସବୁ ମାନେ ଦେଖିନୁ ନା କେବେ, ମାନେ ବହୁତ ଗୁଡ଼ା ହେଇଗଲା ବେଳକୁ ଆଉ କିଛି ଭାବି ପାରୁନୁ, ମାନେ କଣଟା କରିବି, କଣ ଦେଲି, ଏଇଆ ଆଉ। ଓ, ଗଣ ଆଉ। ନିଅ 50। ଦେଖିଲେ କେମିତି ମାନେ ବାଣ ତିଆରି ହେଉଛି, ବାର୍ଦ କେମିତି ହେଉଛି, କ'ଣ ହେଉଛି, ସେ ତ ସବୁ କହିଲେ। ଆଉ ତାପରେ ଆମେ ବି କିଛି ଅଳ୍ପ କିଛି ବାଣ ନେଇକି ଯିବୁ, ନେଇକି ପଳେଇବୁ, କାରଣ ବର୍ଷା ବହୁତ ଜୋରେ ଆସିଲାଣି। ବର୍ଷା ହେବ, ବାଣ ଫୁଟେଇ ହେବ କି ନାହିଁ ତା ବି ଡାଉଟ୍। ଆଉ ଶିବୁ ସାର୍, ଆମେ 2 ଜଣ, ଶିବୁନ। ଆଜ୍ଞା। ଆମେ 2 ଜଣ ଆସିଥିଲୁ, ବର୍ତ୍ତମାନ ନେଇକି ଯିବୁ। ଅଳ୍ପ ନବା, ଅଳ୍ପ। ହଁ, ଅଳ୍ପ ନବା। ବର୍ଷା ଯୋଉ ଆଇଲାଣି ଆଉ ଫୁଟେଇ ହବନି ବା ଏବେ, ଦିନରେ ଫୁଟେଇବାକୁ ପଡିବ, ରାତି ପର୍ଯ୍ୟନ୍ତ ରହିହବ। ନା, ଆମେ 2ଟା 3ଟା ବେଳେ ଫୁଟେଇ ଦବା ଆଉ। ହଁ, ଠିକ ଅଛି। ଚାଲନ୍ତୁ, ଆମେ ଟିକେ ଦେଖିଦେବା ଭିତରେ କ'ଣ ଅଛି ବାଣ ତାଙ୍କର, ଦେଖିଦେଇକି ଆମେ ପଳେଇବା ଆଉ। ଗୋଟେ ତାଳ ଫୁଟୁଆ ଦୁଇ ଗୋଟି। ପଇସା ବାଣ ଫାଣ ସବୁ ନେଇ ପଡେ ଶ୍ୱଶୁର ନା। ଏସବୁ ବାଣ ତିଆରି ହଉଛି। ହଁ ବା। ସବୁ ପେପର କଟା ହେଇକି ମାନେ ବିଭିନ୍ନ ଇଏରେ ହଉଛି, ଅଠା ଲଗା ହଉଛି, ପେପର କଟା ହଉଛି ଏଠି। ସବୁ ବାଣ, ଏଇ ବାଣ ଗୁଡା ସବୁ ହେଇ ଏଇଟା କି ବାଣ? ଟୁ ସାଉଣ୍ଡ ବୋତଲ ବାଣ। ଏ ଦେଖନ୍ତୁ, ବୋତଲ ବାଣ। କି ବାଣ? ଏଗୁଡ଼ା ସବୁ ବୋତଲ ବାଣ। କଣ? ବୋତଲ ବମ୍ ନାହିଁ? କି ବାଣ? କାଗଜ ବମ୍। କାଗଜ ବମ୍। ତଳେ ଟିକେ ଭଲ ଲୁକ୍ ଟା ନିଅ, ଗଦା ହେଇଛନ୍ତି। ଠିକ ଅଛି, ଏଇଠି ଦେଖନ୍ତୁ। ତାକୁ ଲୁଚେଇ ଦେଇଛନ୍ତି ତାକୁ। ଏଇ ନା ନା, ନୁଚା। ନା, ଏଗୁଡ଼ା ତିଆରି ହେଇନି ବୋଧେ? ନା, ହେଇନି, ହେଇଯାଇଛି। ଓହୋ, ଏ ଦେଖନ୍ତୁ ବର୍ତ୍ତମାନ ମାନେ କେମିତି ସବୁ ହଉଛି ବାଣ ତିଆରି। କାରବାର ହେଇଛି ପର୍ଯ୍ୟନ୍ତ। ଅଠା ବି ଲାଗୁଛି। ହଁ, ପେପର ରହିବନି। ଠିକ ଅଛି, ଆମେ ଆପଣମାନଙ୍କୁ ତ ଦେଖେଇଲୁ କେମିତି କଣ ବାଣ ତିଆରି ହଉଛି, କେତେ ମାନେ କୋଉ ହିସାବରେ ସବୁ ବାଣ ଇଏ ହଉଛି। ପୁଣି ନେକ୍ସଟ ଟାଇମ ଆସିଲେ ବ୍ଲଗରେ, ଆମେ ନେକ୍ସଟ ଟାଇମ ଆସିଲେ ଆମେ କଥା ହେବା। ଓକେ, ବାଏ ବାଏ। ପୁଣି ଆଉ ଗୋଟେ ବ୍ଲଗରେ କଥା ହେବା। Bye bye.